କେନ୍ଦ୍ରାପଡ଼ା ବିଜେଡ଼ି ପକ୍ଷରୁ ମହାପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ଠାରେ ମହାନ ଜନନାୟକ ପ୍ରବାଦ ପୁରୁଷ ତଥା ଓଡ଼ିଆଙ୍କର ଅତି ପ୍ରିୟ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ପୌରପାଳିକାର ସରିତା ସାହୁ, ବିଜେଡ଼ି ମହିଳା ମୋର୍ଚ୍ଚା ନେତ୍ରୀ ସ୍ନେହପ୍ରଭା କର, ବ୍ଲକ ସଭାପତି ଆଲୋକ ସାହୁ, ବ୍ଲକ ନଗର ସଭାପତି ସୁଷମା ପାଢ଼ୀ ଓ ବିଜେଡ଼ିର ଜିଲ୍ଲା ସଭାପତି ଧୀରେନ୍ଦ୍ର କୁମାର ସାହୁ ଯୋଗଦେଇ ପ୍ରଥମେ ବିଜୁ ବାବୁଙ୍କର ଫଟୋରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସମସ୍ତ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଥିଲେ ଓ ତାଙ୍କର ବୀରଗାଥା କହିଥିଲେ। ରିପୋର୍ଟ ଏ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।